ଧରମପୁର ପଞ୍ଚାୟତରେ ଯେଉଁଭଳି ରୁମଟା ମାଇନ୍ସକୁ ବିରୋଧ କରୁଥିଲେ, ଗତକାଲି ଦେଖିଥିଲେ, ଆଜି ଆଉ ଗୋଟେ ଗୋଷ୍ଠୀ ଯିଏକି ପାଖାପାଖି 99% ଗ୍ରାମବାସୀ ଏଥିରେ ସମର୍ଥନ କରୁଛନ୍ତି ଡ୍ରିଲ୍ କରିକି ଏହାର ଟେଷ୍ଟିଂ କରିବା ପାଇଁ। ତେବେ ଯୋଉ ଗ୍ରାମବାସୀ ମାନେ ଆଜିର ଦାବିପତ୍ର ଦେଇଛନ୍ତି, ତାଙ୍କଠାରୁ ମତାମତ ନେବା। ଗୋଟିଏ ଯାହାକି 1% ସେଥିରେ ନଥିବା ବେଳେ, ମାନେ ଚାହୁଁନଥିବା ବେଳେ, ଆଜି 99% ଆସିକି ଉପଜିଲ୍ଲାପାଳଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି ଏଇ ରୁମଟା ମାଇନ୍ସ ତାଙ୍କୁ ଟେଷ୍ଟିଂ କରିବା ପାଇଁ ଦେବା, ଚାନ୍ସ ଦେବା ପାଇଁ। ତେବେ କଣ ବୁଝିବାକୁ ଅଛି, ଏଇ ଯୋଉ ଆଜି ଯୋଉ ଉପଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ଦେଲେ, କଣ ହଉଛନ୍ତି? ସେଇ ଯୋଉ ରୁମଟା ଆମ ଯୋଉ ଗାଁକୁ ଯାଇକି ଆଜି ସବୁ ମିଟିଂ କରିଛି, ଆଗରୁ ବି ଯାଇଥିଲା। ଆଜି ସମସ୍ତ ଲେଡିଜ, ଆମର ଲେଡିଜ ମାନେ ଆମର ଟୋଟାଲ 29 ଘରୁ 26 ଘର ସହମତି ଦେଇଛନ୍ତି ରୁମଟାକୁ। ଆମେ ସମସ୍ତେ ସେଥିପାଇଁ ଲେଡିଜ ଏକମତ ହେଲେ, ସମସ୍ତେ ରାଜି ହେଲେ। ସେଥିପାଇଁ ଆମେ ସବୁ କୂଳକୁ ଆସିଥିଲୁ ଜଣେଇ। ଆପଣଙ୍କର ଯାହା ବି ଯଦି ପେରିଫେରି ହିସାବରେ କି ଯେକୌଣସି ରୁମଟା, ସେଥିପାଇଁ ଦାବିପତ୍ର ପୂରଣ କରିବେ ବୋଲି ଅଛି? ହଁ, ସେ ରୁମଟା ଆମର ଯାହା ପେରିଫେରି ଅଛି, ସେ ପୂରଣ କରିବ ବୋଲି, କିଛି କ୍ଷୟକ୍ଷତି ଦେବ ବୋଲି, ଯାହା ଜାଗାରେ ସେ କରିବ ସେ କିଛି ପର ଷ୍ଟେଜ ଆଜ୍ଞା। ପର ଷ୍ଟେଜ। ବର୍ତ୍ତମାନ କିଛି ସେ ନାହିଁ, ଖାଲି ଟେଷ୍ଟିଂ ପାଇଁ ଅନୁମତି ଦେଲେ। ନାଇଁ, ଆପଣ ଗ୍ରାମବାସୀ ପକ୍ଷରୁ ଚାହୁଁଛନ୍ତି ଏଇଟା ଡ୍ରିଲ୍ ମେସିନ୍ ହଉ? ହଉ। ଆଜ୍ଞା। ପୁରା ସହମତି ଆଜି ଦେଲେ ପରା। ଆମେ ଯୋଉ ଗ୍ରାମବାସୀ ମାନେ ଆସିଛୁ, ଖଇରାପାଳ ଗ୍ରାମବାସୀ ମାନେ, ସେ 15 ନମ୍ବର ୱାର୍ଡର, ସେ ଯୋଉ ଆମେ ଚାହୁଁଛୁ ଯେ ସେ ଯୋଉ ଡ୍ରିଲିଂ କମ୍ପାନୀ ଆସିଛି, ଖାଲି ଟେଷ୍ଟିଂ ପାଇଁ ଆମେ ଅନୁମତି ଦେଲୁ ଆଉ ସହମତ ବି ଆମର ରହିଲା। ଆମେ ସମସ୍ତେ ରାଜି ହେଉଥିବାରୁ ମାନେ ଏଇ ଜାଗାକୁ ସବ୍ କଲେକ୍ଟରକୁ ଆସିକି ଜଣେଇଲୁ। ସାର୍, ଗୋଟିଏ ପଟେ ଦେଖିବାକୁ ମିଳୁଛି ଆପଣ କିଛି ଲୋକ ବିରୋଧ କରୁଛନ୍ତି। ଆଉ କଣ ବିରୋଧ କରିବା? ଯୋଉମାନେ ଆଜ୍ଞା ବିରୋଧ କରୁଛନ୍ତି, ସେ ଆମ ଗାଁର ନାହିଁ, ବୁଝିଲେ କି? ସେ ଅଦର ଗାଁର, ତାଙ୍କ ପଟେ ଡ୍ରିଲିଂ ବେଶୀ ନାହିଁ। ଆମର ବିଶେଷ କରି ଖଇରାପାଳରେ ଅଧିକ ଅଛି। ଆମର ଯୋଉ ଟୋଟାଲ ପଏଣ୍ଟ ହଉଛି 14ଟା, 14ଟାରୁ ଖଇରାପାଳରେ ରହୁଛି 9ଟା। ତାଙ୍କର ଅଲଗା ଗାଁରେ କମ କମ ରହୁଛି। ତେଣୁକରି ଆମେ ଚାହୁଁଛୁ ଆମେ ଟେଷ୍ଟିଂଟା କଲେ ଆଗକୁ ଆମେ କ'ଣ ଆମର ପଟା ସଂଶୋଧନ କରିବୁ କି ପିଲା ଛୁଆଙ୍କ ପାଇଁ ମାନେ ବିଭିନ୍ନ ପ୍ରକାର ମାନେ ଯୋଜନା ଅଛି, ଆଗକୁ ଆମେ ବଢ଼ିପାରିବୁ। ଆମେ ଜାଣିପାରିବୁ ଯେ ଆମର କୋଇଲା ଖଣି ହେଇପାରିବ ନା ନାହିଁ। ଏତିକି ଚାହୁଁଛୁ, ଆଉ କ'ଣ? ସାର୍, ଆପଣ କରୁଛନ୍ତି? ଅଜିତ କୁମାର ନାୟକ। ତେବେ ଦେଖୁଥିଲେ ଧରମପୁର ପଞ୍ଚାୟତର 19%, 99% ସେମାନେ ପୂର୍ଣ୍ଣ ଭାବରେ ଏଇ ରୁମଟା ମାଇନ୍ସକି ସମର୍ଥନ କରୁଛନ୍ତି। ୟାଙ୍କର କହିବା ଅନୁଯାୟୀ, ଆମେ ତ ଏବେ ପୁରା ସମ୍ପୂର୍ଣ୍ଣ ରୂପେ ରୁମଟାକୁ ଆଉ ହାତ ଟେକି ଦେଇନେଉ। ଆମେ ପ୍ରଥମେ ଟେଷ୍ଟିଂ କରିବୁ। ଟେଷ୍ଟିଂ କଲା ପରେ ଆମର ଯାହା ଯାହା ଡିମାଣ୍ଡ ତାଙ୍କ ସାମ୍ନାରେ ଉପସ୍ଥାପନା କରିବୁ। ତାଲଚେର ବିଘ୍ନେଶ୍ୱର ସାହୁ ରିପୋର୍ଟ, ଜନତା ଆୱାଜ।